ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆମେ ଏମ୍ଏଓଡି 14ର ଆସାଇନମେଣ୍ଟ ଆନ୍ସର ଗୁଡ଼ିକୁ ଆଲୋଚନା କରିବା। ଆଜି ଆମେ ଏଠାରେ କେବଳ ବିଭାଗ କ ଏବଂ ବିଭାଗ ଖର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ମୁଁ ଏମ୍ଏଓଡି 13ର ଆସାଇନମେଣ୍ଟ ଆନ୍ସର ଗୁଡ଼ିକୁ ସେୟାର କରିଥିଲି। ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲେଖିଦେଇଛି। ଆପଣମାନେ ଚାହିଁଲେ ସେଠି ଯାଇ ମଧ୍ୟ ଦେଖିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ, ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ କାହା ଦ୍ୱାରା, କେଉଁ ଶତାବ୍ଦୀରେ ଓ କେଉଁଥିରେ ବ୍ୟବହୃତ ହୋଇଥିଲା? ଏହାର ଉତ୍ତର, ସଂସ୍କୃତି ପ୍ରତ୍ୟେକ ବ୍ୟକ୍ତି ଓ ସମାଜକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ସଂସ୍କୃତିର ଆଧାରରେ ପର୍ଯ୍ୟବସିତ। ମଣିଷର ପ୍ରତ୍ୟେକ ମନୋଭାବ, କାର୍ଯ୍ୟଶୈଳୀ ଓ ବିଭିନ୍ନ କର୍ମଧାରା ସଂସ୍କୃତି ଦ୍ୱାରା ପ୍ରଭାବିତ। ସଂସ୍କୃତି ଶବ୍ଦଟି ସମ୍ ଏବଂ କୃତି, ଏହି ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି। ସମ୍ ଶବ୍ଦର ଅର୍ଥ ଉତ୍କୃଷ୍ଟ ଏବଂ କୃତି ଶବ୍ଦର ଅର୍ଥ ଗଢ଼ଣ। ଅର୍ଥାତ୍ ସଂସ୍କୃତି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ ପ୍ରଥମ ଥର ପାଇଁ ପ୍ରସିଦ୍ଧ ନୃତତ୍ତ୍ୱବିତ୍ ଇ ବି ଟେଲରଙ୍କ ଦ୍ୱାରା 18 ଶତାବ୍ଦୀରେ ନୃତତ୍ତ୍ୱରେ ବ୍ୟବହୃତ ହୋଇଥିଲା। ଏହାପରେ ଖ ପ୍ରଶ୍ନ, କେଉଁ ସମୟକୁ ଅନବସର ବା ଅଣସର ସମୟ ବୋଲି କୁହାଯାଏ? ସେହି ସମୟରେ ଭକ୍ତମାନେ କାହାକୁ ଦର୍ଶନ କରିଥାନ୍ତି? ଏହାର ଉତ୍ତର, ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଓଡ଼ିଶା ଜାତିର ଇତିହାସରେ ଜଗନ୍ନାଥ ହିଁ ଆରାଧ୍ୟ ଦେବତା ରୂପେ ସ୍ୱୀକୃତ। ଅତଏବ ଜଗନ୍ନାଥଙ୍କ ଇତିହାସ ହିଁ ଏହି ଜାତିର ଇତିହାସ। ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା, ଧର୍ମ, ଦର୍ଶନ ଆଦି ପ୍ରତ୍ୟେକ ସ୍ତରରେ ଜଗନ୍ନାଥ ସଂସ୍କୃତିର ମହିମା ଯୁଗେ ଯୁଗେ ଉଦ୍ଘୋଷିତ ହୋଇଛି। ଶ୍ରୀଜୀଉଙ୍କର ଅନେକ ବେଶ ଓ ପରମ୍ପରା ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ଅନବସର ବା ଅଣସର ସମୟ। ସ୍ନାନଯାତ୍ରା ପରେ ମହାପ୍ରଭୁ 15 ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରୁହନ୍ତି। ଏହି ସମୟରେ ଚତୁର୍ଦ୍ଧାମୂର୍ତ୍ତି ଭକ୍ତମାନଙ୍କୁ ଦର୍ଶନ ଦେଇନଥାନ୍ତି। ଏହି ସମୟକୁ ଅନବସର ବା ଅଣସର ସମୟ ବୋଲି କହନ୍ତି। ଏହି ସମୟରେ ବ୍ରହ୍ମଗିରିରେ ଅଲାରନାଥ ମନ୍ଦିରରେ ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଅଣସର ସମୟରେ ଗୋଟିଏ ଦିନ ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କ ପ୍ରତୀକ ଅଲାରନାଥଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହାପରେ ଦେଖିବା ଆମର ଗ ପ୍ରଶ୍ନ, କଲିକତା ସ୍ଥିତ ଇଣ୍ଡିଆନ୍ ଫୋକଲୋର ସୋସାଇଟିର ପ୍ରଥମ ସଭାପତି କିଏ ଓ କେଉଁ ଜାତୀୟ କାର୍ଯ୍ୟ ସମ୍ପାଦନ କରିଥିଲେ? ଏହାର ଉତ୍ତର, ଲୋକ ସଂସ୍କୃତି ଅଧ୍ୟୟନ ଏକ ବିଧିବଦ୍ଧ ବୈଜ୍ଞାନିକ ପଦ୍ଧତି। ବିଭିନ୍ନ ଜନଜାତିର ସଂସ୍କୃତି ସହିତ ବିଶ୍ୱ ମାନବ ସଂସ୍କୃତି ସମ୍ବନ୍ଧରେ ଏହା ମାଧ୍ୟମରେ ଗବେଷଣା ହେବା ସହିତ ଜାତିତତ୍ତ୍ୱ, ଭାଷାତତ୍ତ୍ୱ ଓ ସଂସ୍କୃତି ତତ୍ତ୍ୱ ସମ୍ପର୍କରେ ବହୁ ଅନାଲୋଚିତ ଦିଗ ଉନ୍ମୋଚିତ ହୋଇଥିଲା। କଲିକତା ସ୍ଥିତ ଇଣ୍ଡିଆନ୍ ଫୋକଲୋର ସୋସାଇଟିର ପ୍ରଥମ ସଭାପତି ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ଆଦିବାସୀମାନଙ୍କର ଲୋକଗୀତ ସଂଗ୍ରହ ଓ ଆଲୋଚନା କରି ଲୋକସାହିତ୍ୟର ଭିନ୍ନ ଏକ ଦିଗକୁ ଅଣଆଦିବାସୀଙ୍କ ନିକଟରେ ପହଞ୍ଚାଇ ଏକ ଜାତୀୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। 1947 ମସିହାରେ ପ୍ରକାଶ ପାଇଥିବା ତାଙ୍କର ଗାଁ ଶତଦଳରେ ଗଣ୍ଡ, କନ୍ଧ, ସାନ୍ତାଳ, ପରଜା, ସଉରା ଆଦି ଆଦିବାସୀମାନଙ୍କର ଲୋକଗୀତ ପାଇଛି। ଏଠି ଆପଣ ଏମିତି ପେଜ୍ ନମ୍ବର ମଧ୍ୟ ଲେଖିଦେବେ, ଯାହାଫଳରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ମୁଁ ଯେମିତି ଲେଖିଦେଇଛି ପି 14 2, ତା ଅର୍ଥ ପେପର୍ 14ର ପେଜ୍ ନମ୍ବର 2। ତ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ କାମରେ ଆସିବ। ଏହାପରେ ଆମର ଗ ପ୍ରଶ୍ନ ଦେଖିବା, ଲୋକ ସାହିତ୍ୟର ମୁଖ୍ୟତଃ କେତୋଟି ରୂପ ରହିଛି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଉତ୍ତର, ସାହିତ୍ୟ କୌଣସି କ୍ଷେତ୍ରରେ ବା କୌଣସି ଯୁଗରେ ଜନଜୀବନଠାରୁ ପୃଥକ ହୋଇ ଭିନ୍ନ ସରଣୀରେ ଗତି କରିନାହିଁ। ମଣିଷର ଜୀବନ ସହିତ ତା'ର ସଂସ୍କୃତି କେଉଁ ଆବାହମାନ କାଳରୁ ଜଡ଼ିତ ହୋଇ ରହିଆସିଛି। ଏହି ଲୋକ ସାହିତ୍ୟର ମୁଖ୍ୟତଃ ତିନୋଟି ରୂପ ରହିଛି। ଏକରେ କାହାଣୀ ବା ଗଦ୍ୟ ରୂପ, ଯାହାର ସାମଗ୍ରିକ ରୂପ ଭାବରେ ଲୋକକଥା ଚିହ୍ନିତ। ଲୋକକଥା ମଧ୍ୟରେ ଅନ୍ତର୍ଭୁକ୍ତ ଉଭୟ ଲୌକିକ ଓ ଅଲୌକିକ କାହାଣୀ। ଦୁଇରେ ଲୋକନାଟ୍ୟ ରୂପ। ଲୋକନାଟ୍ୟର ମଧ୍ୟ ବିଭିନ୍ନ ବିଭାଗ ରହିଛି, ଯେପରି ଲୀଳା ନାଟକ, ଯାତ୍ରା, ଅନ୍ୟାନ୍ୟ ନାଟ। ତିନିରେ ପଦ୍ୟ ରୂପ ବା ଲୋକଗୀତି। ଲୋକଗୀତିର ପରିସର ଅତ୍ୟନ୍ତ ବ୍ୟାପକ। ଏଥିରେ ଉଭୟ ପୁରୁଷ ଓ ନାରୀର ଭୂମିକା ରହିଛି, ଯଥା କାନ୍ଦଣା ଗୀତ, ହଳିଆ ଗୀତ, ନାଉରିଆ ଗୀତ, ପୁଚି ଖେଳ ଗୀତ ଇତ୍ୟାଦି। ଏଠାରେ ମୁଁ ଆପଣଙ୍କୁ ପେଜ୍ ନମ୍ବର ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ମଧ୍ୟ ବହିରୁ ଦେଖିକି ଆଉ କିଛି ଆଡ଼୍ କିମ୍ବା ଓମିଟ୍ କରିଦେଇପାରିବେ। 1 ନମ୍ବର ଲାଷ୍ଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜନଜାତି ସମ୍ପ୍ରଦାୟ ବାସ କରନ୍ତି? ଏହାର ଉତ୍ତର, ଆର୍ଯ୍ୟମାନଙ୍କ ଭାରତ ଆଗମନ ପୂର୍ବରୁ ଏଠାରେ ଏକ ଆଦିମ ସମୃଦ୍ଧ ସାଂସ୍କୃତିକ ପରମ୍ପରା ରହିଥିଲା। ଆର୍ଯ୍ୟମାନଙ୍କ ଆଗମନ ପରେ ଏହି ଦେଶୀୟ ଆଦିମ ସାଂସ୍କୃତିକ ପରମ୍ପରାର ସମ୍ମିଶ୍ରଣରେ ଏକ ନୂତନ ସଂସ୍କୃତି ସୃଷ୍ଟି ହେବାରେ ଲାଗିଲା। ସେମାନଙ୍କୁ ଆମେ ଜନଜାତି ବୋଲି କହିଥାଉ। 2011 ମସିହା ଜନଗଣନା ଅନୁଯାୟୀ ଭାରତବର୍ଷର ସର୍ବାଧିକ ଜନଜାତି ସମ୍ପ୍ରଦାୟ ବାସ କରୁଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ମହାରାଷ୍ଟ୍ର ଜନଜାତି ବସତି ଅନୁଯାୟୀ ଦ୍ୱିତୀୟ ଏବଂ ଆମ ଓଡ଼ିଶା ପ୍ରଦେଶ ତୃତୀୟ ସ୍ଥାନ ଅଧିକାର କରିଛି। ଏଇଠି ଆମର 1 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଆଲୋଚନା ସରିଲା। ଏଗୁଡ଼ିକ 2 ନମ୍ବର ସମ୍ବଳିତ ଏବଂ 50ଟି ଶବ୍ଦ ମଧ୍ୟରେ କୁହାଯାଇଥିଲା। ଏହାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ଏଗୁଡ଼ିକ 100ଟି ଶବ୍ଦ ମଧ୍ୟରେ ଲେଖିବାକୁ କୁହାଯାଇଛି ଏବଂ ଏଗୁଡ଼ିକ 5 ମାର୍କର। ପ୍ରଥମ ପ୍ରଶ୍ନ, ସଂସ୍କୃତି ଏକ ସ୍ଥାନାନ୍ତରିତ ପ୍ରକ୍ରିୟା କିପରି? ଉତ୍ତରରେ ପ୍ରଥମେ ଗୋଟେ ହେଡ଼ିଂ ଦେଇଦେବା, ସଂସ୍କୃତି କ'ଣ? ସମ୍ ଏବଂ କୃତି ଶବ୍ଦ ଦୁଇଟିର ମିଶ୍ରଣରେ ସଂସ୍କୃତି ଶବ୍ଦର ଉତ୍ପତ୍ତି ଘଟିଛି, ଯାହାର ଅର୍ଥ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ସଂସ୍କୃତିର ଆଧାର ବିନା ଏକ ସୁସ୍ଥ ଓ ସୁନ୍ଦର ସମାଜର ପରିକଳ୍ପନା ଅସମ୍ଭବ। ସଂସ୍କୃତି ଏକ ବ୍ୟାପକ ଶବ୍ଦ। ଏହା କେବଳ ପ୍ରଥା, ପରମ୍ପରା, ଧର୍ମ, ରୀତି ଓ ନୀତିକୁ ବୁଝାଇନଥାଏ। ଏହା ମଧ୍ୟ ବିଜ୍ଞାନ, କଳା, ଶିକ୍ଷା, ବିଚାରଧାରା ଓ ବିଭିନ୍ନ ମୂଲ୍ୟବୋଧକୁ ବୁଝାଇଥାଏ। ଏଠାରେ ଆଉ ଗୋଟେ ହେଡ଼ିଂ ଦେଇଦେବା, ସଂସ୍କୃତିର ଲକ୍ଷଣ। ସଂସ୍କୃତିର ତାତ୍ତ୍ୱିକ ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୋଧଗମ୍ୟ କରିବା ପାଇଁ ଏହାର ଲକ୍ଷଣ ବିଷୟରେ ପରିଚିତ ହେବା ଆବଶ୍ୟକ। ଏହାର 8ଟି ମୁଖ୍ୟ ଲକ୍ଷଣ ରହିଛି। 1ରେ, ସଂସ୍କୃତି ଏକ ଅର୍ଜିତ ବା ଶିକ୍ଷଣୀୟ ପ୍ରକ୍ରିୟା। 2ରେ, ସଂସ୍କୃତି ଏକ ଆଦର୍ଶଗତ ପ୍ରକ୍ରିୟା। 3ରେ, ସଂସ୍କୃତି ପ୍ରତୀକାତ୍ମକ। 4ରେ, ସଂସ୍କୃତି ଏକ ସ୍ଥାନାନ୍ତରିତ ପ୍ରକ୍ରିୟା। 5ରେ, ସଂସ୍କୃତି ଏକ କ୍ରମବର୍ଦ୍ଧିଷ୍ଣୁ ପ୍ରକ୍ରିୟା। 6ରେ, ସଂସ୍କୃତି ପରିବର୍ତ୍ତନଶୀଳ। 7ରେ, ସଂସ୍କୃତି ବିବିଧ ଆବଶ୍ୟକତାକୁ ପୂରଣ କରିଥାଏ ଏବଂ 8ରେ, ସଂସ୍କୃତି ଏକ ଧାରାବାହିକ ପ୍ରକ୍ରିୟା। ଏଠାରେ ଆମେ କେବଳ ଚତୁର୍ଥ ଲକ୍ଷଣଟିର ଆଲୋଚନା କରିବା। ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବା। ପ୍ରଶ୍ନରେ କେବଳ ସ୍ଥାନାନ୍ତରିତ ପ୍ରକ୍ରିୟା ବିଷୟରେ ପଚାରିଛି, ତେଣୁ ଗୋଟେ ହେଡ଼ିଂ ଦେଇଦେବା, ସଂସ୍କୃତି ଏକ ସ୍ଥାନାନ୍ତରିତ ପ୍ରକ୍ରିୟା। Culture is a transmissive process. ଏହାର ଲେଖିବା ଉତ୍ତର, ସଂସ୍କୃତି ଏକ ନିର୍ଦ୍ଦିଷ୍ଟ ପିଢ଼ିରେ ସୀମିତ ନୁହେଁ। ସାମାଜିକକରଣ ମାଧ୍ୟମରେ ଏହା ଏକ ପିଢ଼ିରୁ ତା'ର ପରବର୍ତ୍ତୀ ପିଢ଼ିମାନଙ୍କୁ ଗତିଶୀଳ ହୋଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ଗତିଶୀଳ ଅଟେ। ଗୋଟିଏ ପରିବାର ମଧ୍ୟରେ ସଂସ୍କୃତିର ଗତିଶୀଳତା ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ ଆଦିଙ୍କ ମାଧ୍ୟମରେ ସାମାଜିକ ପ୍ରାଣୀ ଭାବରେ ବଞ୍ଚିବା ପାଇଁ ଶିଶୁଙ୍କୁ ମୌଳିକ ଶିକ୍ଷା ଦିଆଯାଇଥାଏ। ସେହି ଶିଶୁ ବଡ଼ ହେଲା ପରେ ସାଂସ୍କୃତିକ ଓ ସାମାଜିକ ଜୀବନର ମୌଳିକ ଶିକ୍ଷାକୁ ପରବର୍ତ୍ତୀ ନୂଆ ପିଢ଼ିକୁ ସ୍ଥାନାନ୍ତରିତ କରିଥାଏ। ଏ ପ୍ରକ୍ରିୟା ସମାଜର ସବୁ ଅନୁଷ୍ଠାନ ମାଧ୍ୟମରେ ସବୁ ସ୍ତରରେ ନିରନ୍ତର ଚାଲିଥାଏ। ଫଳରେ ଏକ ସମାଜର ସଂସ୍କୃତି ବହୁକାଳ ପର୍ଯ୍ୟନ୍ତ ଜୀବିତ ରହିପାରିଥାଏ। ସଂସ୍କୃତି ପରିବାର, ସମାଜ ଓ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ପିଢ଼ି ପରେ ପିଢ଼ି ସ୍ଥାନାନ୍ତରିତ ହୋଇଥାଏ। ତେଣୁ ଏହା ଏକ ସ୍ଥାନାନ୍ତରିତ ପ୍ରକ୍ରିୟା। ଏହା ଥିଲା ଆମର କ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଖ ପ୍ରଶ୍ନକୁ ଯିବା। ଖ ପ୍ରଶ୍ନ ଦେଇଛି, ଲୋକବିଦ୍ୟାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋକପାତ କରିବାକୁ ଯାଇ ଆଲେକ୍ଜାଣ୍ଡର କ୍ରେଭ୍ କ'ଣ କହିଛନ୍ତି? ଏହାର ଉତ୍ତର ଲେଖିବା। ପ୍ରଥମେ ଗୋଟିଏ ହେଡ଼ିଂ ଦେଇଦେବା, ଲୋକବିଦ୍ୟା କ'ଣ? ଫୋକ୍ ଶବ୍ଦଟିର ଭାରତୀୟ ପ୍ରତିଶବ୍ଦ ଲୋକ ଏବଂ ଅର୍ଥ ଓ ଭାବ ଦୃଷ୍ଟିରୁ ଏହି ଦୁଇ ଶବ୍ଦ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ମାତ୍ର ଲୋର୍ ଶବ୍ଦଟିର ଭାରତୀୟ ପ୍ରତିଶବ୍ଦ ରୂପେ କୌଣସି ନିର୍ଦ୍ଦିଷ୍ଟ ଶବ୍ଦକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇପାରିନାହିଁ। ସେଥିପାଇଁ ଫୋକ୍ଲୋର୍ ଶବ୍ଦର ଭାରତୀୟ ପ୍ରତିଶବ୍ଦ ରୂପେ ଲୋକବିଦ୍ୟା, ଲୋକଯାନ, ଲୋକସଂସ୍କୃତି, ଲୋକାୟତ, ଲୋକବାର୍ତ୍ତା ଆଦି ବହୁ ଶବ୍ଦ ସୃଷ୍ଟିଲାଭ କରିଛି। ଲୋକବିଦ୍ୟାର ସଂଜ୍ଞା ଓ ସ୍ୱରୂପ, ଗୋଟେ ହେଡ଼ିଂ ଦେଇଦେବା। ଲୋକବିଦ୍ୟାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋକପାତ କରିବାକୁ ଯାଇ ବିଶ୍ୱର ବହୁ ବିଦ୍ୱାନ ନିଜସ୍ୱ ଦୃଷ୍ଟିକୋଣରୁ ମତାମତ ପ୍ରଦାନ କରିଛନ୍ତି। ମାତ୍ର କୌଣସି ଗୋଟିଏ ମତ ଲୋକବିଦ୍ୟାର ସାମଗ୍ରିକ ରୂପ ସମ୍ପର୍କରେ ସୂଚନା ଦେବାକୁ ସମର୍ଥ ହୋଇନାହିଁ। ଏଠି ଆଉ ଗୋଟେ ହେଡ଼ିଂ ଦେଇଦେବା। ପ୍ରଶ୍ନ ପଚାରିଛି, ଆଲେକ୍ଜାଣ୍ଡର କ୍ରେଭ୍ କ'ଣ କହିଛନ୍ତି? ହେଡ଼ିଂ ଦେବା, ଆକର୍ଡ଼ିଂ ଟୁ ଆଲେକ୍ଜାଣ୍ଡର କ୍ରେଭ୍। 1930 ମସିହାରେ ସେ ଲୋକବିଦ୍ୟା ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବାକୁ ଯାଇ କହିଥିଲେ, ଏହା ମାନବର ଆଧ୍ୟାତ୍ମିକ ଇତିହାସର ପୁନର୍ନିର୍ମାଣ। ତାଙ୍କ ମତରେ ଲୋକବିଦ୍ୟା ଏକ ଐତିହାସିକ ବିଜ୍ଞାନ। ମାନବର ବିଗତ ଜୀବନକୁ ଆଲୋକିତ କରିବାର ପ୍ରଯତ୍ନ କରୁଥିବାରୁ ଏହା ଇତିହାସ ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ କେବଳ ଅନୁମାନ କିମ୍ବା ପୂର୍ବ ନିର୍ଦ୍ଧାରିତ ଅମୂର୍ତ୍ତ ସିଦ୍ଧାନ୍ତର ଆଶ୍ରୟ ନେଉନଥିବାରୁ ଏହା ବିଜ୍ଞାନ। ଏଥିରେ ନିଗମନାତ୍ମକ ପଦ୍ଧତି ପ୍ରୟୋଗ କରାଯାଏ, ଯାହା ପ୍ରତ୍ୟେକ ବୈଜ୍ଞାନିକ ଅନୁସନ୍ଧାନର ମୂଳ ଆଧାର। ତେଣୁ ଏହା ଏକ ଇତିହାସ ଏବଂ ବିଜ୍ଞାନ, ଆଲେକ୍ଜାଣ୍ଡର କ୍ରିମ୍ଙ୍କ ମତରେ। ଏହା ଥିଲା ଆମର ଖ ପ୍ରଶ୍ନର ଉତ୍ତର। ଗ ପ୍ରଶ୍ନ, ଶିଶୁ ଗୀତ କହିଲେ କ'ଣ ବୁଝ? ଲୋକଗୀତରେ ଏହାର ଆବଶ୍ୟକତା ଓ ମହତ୍ତ୍ୱ ପ୍ରଦର୍ଶନ କର। ଏହାର ଉତ୍ତର ଲେଖିବା, ଲୋକ ସାହିତ୍ୟର ଗୋଟିଏ ରୂପ ହେଉଛି ଲୋକଗୀତି ବା ପଦ୍ୟ ରୂପ। ଲୋକଗୀତି ପରିସର ଅତ୍ୟନ୍ତ ବ୍ୟାପକ। ଏଥିରେ ଉଭୟ ପୁରୁଷ ଓ ନାରୀମାନଙ୍କର ଭୂମିକା ରହିଛି। ଶିଶୁ ଗୀତ କ'ଣ? କୁ ହଳଦୀ ଲଗାଇ ଦେବା ସମୟରେ, ଗାଧୋଇବା ସମୟରେ, ଖୁଆଇବା ସମୟରେ, ବୁଲାଇବା ଏବଂ ଶୁଆଇବା ସମୟରେ ମାଆମାନେ ବିଭିନ୍ନ ଗୀତ ଗାଇଥାନ୍ତି। ଏହି ଗୀତର ମଧୁରତାରେ ଶିଶୁ କେବଳ ଆକୃଷ୍ଟ ହୋଇନଥାଏ, ବରଂ ଏଥିରେ ଅନେକ ଶିକ୍ଷଣୀୟ ବିଷୟ ମଧ୍ୟ ସ୍ଥାନ ପାଇଥାଏ। ଯେପରି ଶିଶୁକୁ ଶୁଆଇବା ସମୟରେ ମାଆମାନେ ଗାଇଥାନ୍ତି, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଏହା ଗୋଟିଏ ଶିଶୁ ଗୀତ। ତାପରେ ଗୋଟେ ହେଡ଼ିଂ ଦେଇଦେବା, ଶିଶୁ ଗୀତର ଆବଶ୍ୟକତା କ'ଣ? ଏହାର ଉତ୍ତର ଲେଖିବା, ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଏହି ସମାଜର। ସେଥିପାଇଁ ପୃଥିବୀର ପ୍ରତ୍ୟେକ ଦେଶରେ ଶିଶୁମାନଙ୍କର ଉନ୍ନତି ନିମିତ୍ତ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ଶିଶୁ ତା'ର ବାଲ୍ୟାବସ୍ଥା ସାଧାରଣତଃ ପିତାମାତାଙ୍କ ନିକଟରେ ଅତିବାହିତ କରିଥାଏ। ତେଣୁ ଶିଶୁକୁ ସ୍ନେହ ଓ ମମତା ଦେଇ ଯତ୍ନର ସହିତ ପାଳନ କରିବାର ଦାୟିତ୍ୱ ପିତାମାତାଙ୍କର। ମାଆମାନେ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଲୋକଗୀତରେ ସାମାଜିକ ମୂଲ୍ୟବୋଧ ସହିତ ଶିଶୁ ଗୀତର ପ୍ରାସଙ୍ଗିକ ଆବଶ୍ୟକତା ମଧ୍ୟ ରହିଛି। ଯେହେତୁ 100ଟି ଶବ୍ଦ ଦେଇଛି ୱାର୍ଡ଼ ଲିମିଟ୍, ତେଣୁ ଆମେ ତାରି ଭିତରେ ହିଁ ଲେଖିବା। ଅନ୍ତିମ ପ୍ରଶ୍ନ ଘ ପ୍ରଶ୍ନ, ଆମ୍ବ ନୂଆଖିଆ କ'ଣ? ଏହା କେଉଁମାନେ ଓ କିପରି ପାଳନ କରିଥାନ୍ତି? ଏହାର ଉତ୍ତର ଲେଖିବା, ଗୋଷ୍ଠୀ ଜୀବନରେ ପର୍ବପର୍ବାଣୀ, ସଙ୍ଗୀତ, ନୃତ୍ୟ, ବାଦ୍ୟ ଓ କଳା ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ପରମ୍ପରା ସମ୍ପ୍ରଦାୟର ଅସ୍ମିତାର ପରିଚୟ ପାଇଛି। ଓଡ଼ିଶାର ଜନଜାତି ସମ୍ପ୍ରଦାୟରେ ପାଳିତ ହେଉଥିବା ପ୍ରମୁଖ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ଆମ୍ବ ନୂଆଖିଆ ହେଉଛି ଅନ୍ୟତମ। ଆମ୍ବ ନୂଆଖିଆ କ'ଣ? ଏଠି ଗୋଟେ ହେଡ଼ିଂ ଦେଇଦେବେ। ପ୍ରତିବର୍ଷ ଚୈତ୍ର ମାସରେ ଏହି ପର୍ବଟିକୁ ପାଳନ କରାଯାଏ। ସମସ୍ତ ଓଡ଼ିଶାର ଜନଜାତି ଡଙ୍ଗରିଆ, କନ୍ଧ, ଜୁଆଙ୍ଗ, ଭୂଇଁଆ, ଖଡ଼ିଆ ଆଦି ସମ୍ପ୍ରଦାୟ ଏହି ପର୍ବକୁ ପାଳନ କରିଥାନ୍ତି। ଆମ୍ବ, ପଣସ ଜନଜାତି ସମ୍ପ୍ରଦାୟର ଆର୍ଥନୀତିକ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପଣସକୁ ପୂଜା କରାଯାଇନଥିବା ସମୟରେ ଦେବତାଙ୍କୁ ଉତ୍ସର୍ଗ ନ କରି ଆମ୍ବ ଖିଆଯାଇ ନଥାଏ। ଯଦି କେହି ଆମ୍ବ ଖିଆ ପର୍ବ ପୂର୍ବରୁ ଆମ୍ବ ଖାଇବା ଜଣାଯାଏ, ତେବେ ତାହାକୁ ତଣ୍ଡ ବା ପ୍ରାୟଶ୍ଚିତ ନିମିତ୍ତ ଗ୍ରାମ ପାଣ୍ଠିକୁ ଅର୍ଥ ବା ଶସ୍ୟ ପ୍ରଦାନ କରିଥାଏ। ଗୋଟେ ହେଡ଼ିଂ ଦେଇଦେବା, ଆମ୍ବ ନୂଆଖିଆ କିପରି ପାଳନ କରାଯାଏ? ଡଙ୍ଗରିଆ କନ୍ଧମାନେ ଏହି ପର୍ବରେ ଆମ୍ବ ନୂଆ ଖାଇବା ସହିତ ବିହନ ବୁଣିବା କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଚୈତ୍ର ମାସର ଯେକୌଣସି ଶନିବାର ଦିନ ଏହି ପର୍ବ ହୁଏ। ଏହାକୁ ବିଚାହପା ପର୍ବ କହନ୍ତି। ବିଚାହପା ପୂର୍ବରୁ ଗ୍ରାମ ସଭା ଆହୁତ ହୋଇଥାଏ ଓ ସେହି ଗ୍ରାମ ସଭାରେ ସମୟ ନିର୍ଘଣ୍ଟ ସ୍ଥିରୀକୃତ ହୁଏ। ଏହି ପର୍ବ ସମୟରେ ଗ୍ରାମବାସୀ ଅନ୍ୟ ଗ୍ରାମରେ କିମ୍ବା ଅନ୍ୟ ଗ୍ରାମର ଅଧିବାସୀ ସେମାନଙ୍କ ଗ୍ରାମରେ ଖାଦ୍ୟ ଗ୍ରହଣ କରିନଥାନ୍ତି। ପର୍ବ ପାଳନର ପୂର୍ବଦିନ 3 ଜଣ କନିଷ୍ଠ ଯାନୀ ଉପବାସ କରି ସନ୍ଧ୍ୟାରେ ଧରଣୀ ପେନୁଙ୍କ ଅର୍ଥାତ୍ ଧରଣୀ ଦେବତାଙ୍କ ନିକଟରେ ପର୍ବ ସମ୍ପର୍କରେ ଅବଗତ କରାଇବା ପରେ ସେମାନଙ୍କ ଡୁମା ଦେବତାଙ୍କୁ ଆହ୍ୱାନ କରି ମଦ ଅର୍ପଣ କରିଥାନ୍ତି। ଶନିବାର ଯାନୀ ପୂଜା କରିବା ସମୟରେ ଦେହୁରୀ ଡୁମାମାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଯାନୀ ଗୋଟିଏ କଞ୍ଚା ଆମ୍ବକୁ 2 ଫାଳ କରିବା ପରେ ଧରଣୀ ପେନୁଙ୍କୁ ଅର୍ପଣ କରିଥାନ୍ତି। ଏହାପରେ ଅନ୍ୟମାନେ ଆମ୍ବ ଖାଇଥାନ୍ତି। ଏହିପରି ଭାବରେ କନ୍ଧ ସମ୍ପ୍ରଦାୟମାନେ ଆମ୍ବ ନୂଆଖିଆ ପର୍ବ ପାଳନ କରିଥାନ୍ତି। ଏଇ ଥିଲା ଆମର ଏମ୍ ଏ ଓ ଡି 14ର 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହାର ପରବର୍ତ୍ତୀ ଆନ୍ସର ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।